ବିଶ୍ୱ ବିଜେତା ମହେନ୍ଦ୍ର ସିଂ ଧୋନିଙ୍କର ବି ହୁଏ ଚେକିଂ, କିନ୍ତୁ ସଚିନଙ୍କ ପାଇଁ ରୁଲ୍ ଅଲଗା। ଜାଣନ୍ତୁ କାରଣ କ'ଣ ରହିଛି ଏହା ପଛରେ। ଯେଉଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଦୁଇ ମହାରଥୀଙ୍କ ପାଇଁ ନିୟମ ଅଲଗା। ଧୋନିଙ୍କର ଚେକିଂ ହେଉଥିବା ବେଳେ ସଚିନଙ୍କୁ କାହିଁକି ମିଳେ ଛାଡ଼? କ୍ରିକେଟର ଭଗବାନ ଭାବରେ ଜଣାଶୁଣା ସଚିନ ତେନ୍ଦୁଲକର ପୁଣି ଥରେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ବିମାନ ବନ୍ଦରରେ ସଚିନ ତେନ୍ଦୁଲକରଙ୍କ ବିମାନ ବନ୍ଦରରେ ପ୍ରବେଶ କରୁଛନ୍ତି, କିନ୍ତୁ ତାଙ୍କର ସିକ୍ୟୁରିଟି ଚେକିଂ ହେଉନାହିଁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମହେନ୍ଦ୍ର ସିଂ ଧୋନିଙ୍କ ଚେକିଂ କରାଯାଏ। ଏପରି ପରିସ୍ଥିତିରେ ଫ୍ୟାନ୍ସ ଏବଂ କ୍ରିକେଟ ପ୍ରେମୀଙ୍କ ପ୍ରଶ୍ନ କରୁଛନ୍ତି, ସମସ୍ତେ ଜାଣିବାକୁ ଉତ୍ସାହିତ ଯେ ସଚିନଙ୍କ ପାଇଁ କିଛି ବିଶେଷ ଛାଡ଼ ଅଛି କି? ସେ କ୍ରିକେଟର ମାଷ୍ଟର ବୋଲି କିମ୍ବା ଏହା ପଛରେ ଅନ୍ୟ କୌଣସି କାରଣ ଅଛି? ଅଧିକାଂଶ ଲୋକେ ଏହାର କାରଣ ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ଯେ ସଚିନ ତେନ୍ଦୁଲକରଙ୍କୁ ବିମାନ ବନ୍ଦରରେ କାହିଁକି ଯାଞ୍ଚ କରାଯାଏ ନାହିଁ। ସଚିନ ତେନ୍ଦୁଲକର 2014 ମସିହାରେ ଭାରତ ରତ୍ନ।